ପୂର୍ବରୁ ମୋଦିଙ୍କ ରୋଜଗାର ଉପହାର। ନୂଆ ନିଯୁକ୍ତି ପାଇଲେ ଦେଶର 51,000 ଯୁବକ ଯୁବତୀ। ଆତ୍ମନିର୍ଭରଶୀଳ ଦିଗରେ ଆଗକୁ ବଢୁଛି ଭାରତ। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ କେନ୍ଦ୍ରରେ ମୋଦି ସରକାର ପ୍ରତିବଦ୍ଧ ରହିଥିବା ବେଳେ ପ୍ରତ୍ୟେକ ମାସରେ ଦେଶବ୍ୟାପୀ ଅନୁଷ୍ଠିତ ହେଉଛି ରୋଜଗାର ମେଳା। ଏହାର ନେତୃତ୍ୱ ନେଉଛନ୍ତି ଯୁବବର୍ଗ। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 51,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହି ଅବସରରେ ନୂଆକରି ଚାକିରି ପାଇଥିବା ପ୍ରାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ କର୍ମକ୍ଷେତ୍ରରେ ସର୍ବଦା ବିନମ୍ର ରହି ଗରିବ ଓ ପୀଡ଼ିତମାନଙ୍କୁ ସେବା କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। रोजगार मेले में 51,000 नौजवानों को सरकारी नौकरी के नियुक्ति पत्र दिए जा रहे हैं। मैं आप सबको बहुत बहुत बधाई देता हूं, शुभकामनाएं देता हूं। ଭୁବନେଶ୍ୱର IMMT ଆୟୋଜିତ ରୋଜଗାର ମେଳାରେ ଓଡ଼ିଶାର 330 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ବର୍ତ୍ତମାନ ସମୟରେ ଯୁବକ ଯୁବତୀମାନଙ୍କୁ କେବଳ ନିଯୁକ୍ତି ନୁହେଁ, ପୁରା ଇକୋସିଷ୍ଟମର ଡେଭଲପମେଣ୍ଟ କରାଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏତେ ଲୋକଙ୍କୁ ଚାକିରି ଦିଆହେଉଛି ଏଇଟା କେହି ଜାଣିପାରୁନଥିଲେ। ଆଉ ଗୋଟେ ରକମ ଦେଶରେ ବାତାବରଣ ଥିଲା ଯେ ଏଇ ଚାକିରି ଫାକିରି ସବୁ ବନ୍ଦ ହୋଇଗଲାଣି, ଆଉ ସରକାରମାନେ କିଛି ଦେଉନାହାନ୍ତି, ସବୁଗୁଡ଼ା ପ୍ରାଇଭେଟ ହୋଇଯାଉଛି, ଏମିତି ସେମିତି ଥିଲା। କିନ୍ତୁ ଆଜିର ମେଳାରେ ଯେଉଁ ମୁଁ ପ୍ରେଜେଣ୍ଟ ଥାଇକିରି ଯେଉଁ ବାଣ୍ଟିଲି, ଏଠୁ ମନେ ହେଲା, ଆଉ ଆମର ମନ୍ତ୍ରୀ ମହୋଦୟ ଯେଉଁ କହିଲେ ଜିତେନ୍ଦ୍ର ସିଂ, ଆମେ ପ୍ରତିବର୍ଷ ଯେତିକି ଲୋକଙ୍କୁ ଚାକିରି ଦେବା କଥା ତାରୁ ଅଧିକା ଲୋକଙ୍କୁ ଦେଉଛୁ। ଗୋଟେ ପରସେପ୍ସନ୍ କିନ୍ତୁ କ୍ଲିଅର ନାହିଁ ଯେ ଚାକିରି ଦିଆହେଉଛି କି ନାହିଁ ବୋଲିକରି। 2014 ପୂର୍ବରୁ କଂଗ୍ରେସ ସରକାର ଅମଳରେ ସରକାର ନୀତି ନିୟମ ଅଭାବରୁ ଦେଶ ପଛକୁ ପଛକୁ ଯାଉଥିଲା। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଭାରତ ବିଶ୍ୱରେ ଆଜି ସବୁ କ୍ଷେତ୍ରରେ ଆଗୁଆ ରହିବା ସହ ପରିବର୍ତ୍ତନ ଆସିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।